ନମସ୍କାର, ମୁଁ ପ୍ରଭାତ ସ୍ୱାଇଁ, ଆପଣମାନଙ୍କୁ ମୋ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ ମିଲନର ଜୁସ୍ଟେ ମୁଁ କରିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଏମିତି ମୁଁ କାଟି ଦେଉଛି ଆଉ ତାକୁ ଛୋଟ ଛୋଟ କାଟିକିରି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଏଇଟା ବହୁତ ଖରାଦିନେ ବହୁତ ମିଳେ ବି, ଆଉ ଏଇଟା ଖରାଦିନ ପାଇଁ ବହୁତ ଭଲ। ତ ମୁଁ ଛୋଟ ଛୋଟ କରି କାଟିଦେବି ତାକୁ, ତାପରେ ନେଇକିରି ଗୋଟେ ଗ୍ରାଇଣ୍ଡର ଭିତରେ ରଖିକିରି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡ ହେଲା ପରେ ସେ ପୁରା ଜୁସ୍ଟାକୁ ଗୋଟେ ଜାଗାକୁ ବାହାର କରିଦେବି, ଛାଣିଦେବି। ଏମିତି ଗୋଟେ ଛଣା ନେଇଛି ଆଉ ତାକୁ ଗୋଟେ ଗୋଟେ, କାହିଁକିନା ତାର ନହେଲେ ସେ ଖାଦଡ଼ା ଅଂଶଟା ରହିଲେ ତାର ଟେଷ୍ଟଟା କମିଯାଏ। ସେଇ ବାହାରେ ରହିଯିବ। କେବଳ ଆମେ ଜୁସ୍ଟା ୟୁଜ୍ କରିବା। ମୁଁ ତାକୁ ଏମିତି ଘାଣ୍ଟି ଦେଇଛି, ଘାଣ୍ଟିକିରି ବାହାର କରିଦେଲି। ଏବେ ହେଇଗଲା ମୋର। ମୁଁ ଗୋଟେ ଆପଣ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଫଳର ଆପଣ ଅଧା ଦେଖନ୍ତୁ, ନେଇଛି। କେତେ ସୁନ୍ଦର ତାକୁ 2 ଦେଖାଯାଉଛି। ଗ୍ଲାସ୍ର ଅଧିକ ଦେଲେ ଅଧିକ ପକେଇବେ, ଅଲମୋଷ୍ଟ କମ୍ ବାହାରିବ। ଚାହିଁଲେ କମ୍ ପକେଇବେ। ଅଧିକ ଚାହିଁଲେ ଅଧିକ ପକେଇବେ, ବରଫ ଟିକେ କମ୍ ଚାହିଁଲେ କମ୍ ପକେଇଦେବି। ପକେଇବେ। ଆଉ ନାଣ୍ଡି ଦୁଲିକି ମଞ୍ଜିର ତାକୁ ବତୁଳେଇ ରଖିଥିଲି 2-3 ଘଣ୍ଟା ପୂର୍ବରୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାକୁ ଟିକେ ପକାଇଦେବା। ମୁଁ କିଛି ସୁଗାର ଫୁଗାର ୟୁଜ୍ କରିନି। ତ ଆପଣମାନଙ୍କୁ ସୁଗାର ପସନ୍ଦ, ବେଶୀ ସୁଗାର ଖାଇବା, ତ ସୁଗାର ପକାଇବି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ କଲର୍ କେତେ ବଢ଼ିଆ, ଦେଖିବାକୁ କେତେ ଭଲ। ଆସନ୍ତୁ, ଆପଣମାନେ ବି ଆପଣଙ୍କ ଘରେ ଚେଷ୍ଟା କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କେଉଁଠୁ ଦେଖୁଛନ୍ତି ଆପଣମାନେ ମୋତେ ବି ଜଣାନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି। ନମସ୍କାର।